ଭାରତ ସହ ଶାନ୍ତି କଥାବାର୍ତ୍ତା ଚଳେଇ ଧୋକା ଦେଉଛି ଚୀନ। ଏଲଏସରେ ନିର୍ମାଣ କରୁଛି ନୂଆ ସେନା ଶିବିର, ତିଆରି କରୁଛି ନୂଆ ଏୟାରବେସ। କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ, ମୁତୟନ କରିବ S-400 ସ୍କ୍ୱାଡନ ମିସାଇଲ ସିଷ୍ଟମ। ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ଗଲୱାନ ଘାଟି ସଂଘର୍ଷ ଘଟଣାକୁ ଏହା ଭିତରେ ବିତିଗଲାଣି ପ୍ରାୟ 1.5 ବର୍ଷ। ଏହାରି ମଧ୍ୟରେ ଦୁଇ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନେକ ଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଭାରତ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବା ସହ ସୀମାରେ ଉତ୍ତେଜନା ହ୍ରାସ ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ପାଳନ କରୁନି କମ୍ୟୁନିଷ୍ଟ ଚୀନ। ଏବେ ଚୀନ ଭାରତକୁ ଲାଗିଥିବା ତାର ସୀମାରେ କ୍ରମାଗତ ଭାବେ ନିର୍ମାଣ କରିଚାଲିଛି ସେନା ଶିବିର। ଏହା ବ୍ୟତୀତ ଭାରତ ଆଡ଼କୁ ମୁହଁ କରି କେତେକ ଏୟାରବେସ୍ ନିର୍ମାଣ ଏବଂ ପୁରୁଣା ଏୟାରବେସ୍ର ନବୀକରଣ ମଧ୍ୟ କରୁଥିବାର ଜଣାପଡ଼ିଛି। ଏହାଦ୍ୱାରା ସୀମାରେ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ମତଲବରେ ରହିଛି ଚୀନ। ନିକଟରେ ଭାରତ ତରଫରୁ ହୋଇଥିବା ସର୍ଭେଲାନ୍ସ ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟରୁ ଏ ବାବଦରେ ସମସ୍ତ ତଥ୍ୟ ଜଣାପଡ଼ିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ବା PLA ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ନିକଟରେ ନିର୍ମାଣ କରିଛି ଅନେକ ନୂଆ ମଡ୍ୟୁଲାର କଣ୍ଟେନର ବେସ୍ଡ ଆଶ୍ରୟସ୍ଥଳୀ। ନିଜର ସେନା ପାଇଁ ସେଠାରେ ଏହିପରି 8ଟି ସ୍ଥାନରେ ଆଶ୍ରୟସ୍ଥଳୀ ବା ଶିବିର ତିଆରି କରିଥିବାର ସାଟେଲାଇଟ୍ ସର୍ଭେଲାନ୍ସରୁ ଜଣାପଡ଼ିଛି। ସେସବୁ LAC ନିକଟରେ କାରାକୋରମ୍ ପାସ୍ର ୱାହାବ ଜିଲ୍ଗାଠାରୁ ପିୟୁ, ହଟସ୍ପ୍ରିଙ୍ଗସ୍, ଚାଙ୍ଗଲା, ଦାସଗଙ୍ଗ, ମାନଜା ଏବଂ ଚୁରୁ ପର୍ଯ୍ୟନ୍ତ ବ୍ୟାପିଥିବାର ଦେଖାଦେଇଛି। ପ୍ରତ୍ୟେକ ସ୍ଥାନରେ 80ରୁ 85 ପର୍ଯ୍ୟନ୍ତ ମଡ୍ୟୁଲାର ଶିବିର ସ୍ଥାପନ କରିଛି ଚୀନ। ପୂର୍ବରୁ ଗଲୱାନ ଘାଟି ସଂଘର୍ଷ ସମୟରେ ଚୀନ ସେହିସବୁ ଅଞ୍ଚଳରେ ବିଭିନ୍ନ ସେନା ଶିବିର ସ୍ଥାପନ କରିଥିଲା। ଭାରତ ସହିତ ଆଲୋଚନା ପରେ ସେଗୁଡ଼ିକ ହଟାଇ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ତାହା ସମ୍ପୂର୍ଣ୍ଣ ପାଳନ କରିନାହିଁ। ଏବେ ପୁଣି ନୂଆ ଭାବରେ ସ୍ଥାପନ କରିଛି ଏହିସବୁ ସେନା ଶିବିର, ଯାହା ସେହି ଦେଶର ଅସଲ ମନ୍ଦ ଉଦ୍ଦେଶ୍ୟକୁ ପଦାରେ ପକାଇଛି। କେବଳ ସେନା ଶିବିର ନୁହେଁ, ସେଠାରେ ଚୀନ କେତେକ ନୂଆ ଏୟାର ଷ୍ଟ୍ରିପ୍ ଏବଂ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରିବା ସହିତ ଆଗରୁ ଥିବା ଏୟାରବେସ୍ର ନବୀକରଣ କରୁଛି। ସେହିସବୁ ନୂଆ ଏବଂ ପୁରୁଣା ଏୟାରବେସ୍ଗୁଡ଼ିକ ଲଦାଖରୁ ଅରୁଣାଚଳ ପ୍ରଦେଶର ସୀମା ମଧ୍ୟରେ ରହିଛି। ଆବଶ୍ୟକ ସମୟରେ ଦେଶ ଭିତରୁ ଯେପରି ତୁରନ୍ତ ସେନା ଏବଂ ଯୁଦ୍ଧ ସାମଗ୍ରୀ ବହନ କରିପାରିବ ସେହି ଯୋଜନାରେ ରହିଛି PLA। ଏପରିକି ଭାରତ ତରଫରୁ ଯଦି ଆକ୍ରମଣ ହୁଏ ତା'ର ମୁକାବିଲା ଲାଗି ରୁଷ ନିର୍ମିତ କେତେକ କ୍ଷେପଣାସ୍ତ୍ର ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ମୁତୟନ କରିଛି ଚୀନ। ଚୀନର ଏପରି ମତିଗତି ଦେଖି ଭାରତ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। LAC ନିକଟରେ ଉଚ୍ଚ ଅକ୍ଷାଂଶରେ ଥିବା ବିଭିନ୍ନ ବରଫ ପାହାଡ଼ ଉପରେ ପାଟ୍ରୋଲିଂ କରିବାରେ ଭାରତର ଯବାନମାନେ ଚୀନର ଯବାନଙ୍କଠାରୁ ବେଶ୍ ଦକ୍ଷ। ଭାରତ ତରଫରୁ ଚଳିତ ବର୍ଷ ଶେଷ ଆଡ଼କୁ ରୁଷିଆ ନିର୍ମିତ 5ଟି S-400 ସ୍କ୍ୱାଡନ ମିସାଇଲ ସିଷ୍ଟମ ସେଠାରେ ମୁତୟନ କରିବାର ଯୋଜନା କରାଯାଇଛି, ଯାହା ଚୀନକୁ କଡ଼ା ଜବାବ ଦେବାକୁ ସକ୍ଷମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।